କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନୟାଗଡ଼ ଲାଇଭ୍ର ଆଜିର ଖବରକୁ ସ୍ୱାଗତ କରୁଛି ମୁଁ କମଲ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ। କରୋନା କୋପ ଧୀରେ ଧୀରେ କମିବା ପରେ ପୁରୀ ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ଧର୍ମପୀଠ ଭକ୍ତଙ୍କ ପାଇଁ ଖୋଲି ସାରିଲାଣି। ରାଜ୍ୟର ପ୍ରାୟତଃ ସମସ୍ତ ଧର୍ମାନୁଷ୍ଠାନ ଖୋଲାଯାଇଥିବା ବେଳେ ଲିଙ୍ଗରାଜ ମନ୍ଦିର ଖୋଲିବା ନିମନ୍ତେ ମନ୍ଦିର ଟ୍ରଷ୍ଟ ବୋର୍ଡ ଉପରେ ଛଡ଼ାଯାଇଥିଲା। ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର 1ରୁ କୋଭିଡ କଟକଣା ମଧ୍ୟରେ ଖୋଲିବ ଲିଙ୍ଗରାଜ ମନ୍ଦିର। ଖୋର୍ଦ୍ଧାଠାରେ ପିଲାମାନଙ୍କୁ ବିଜେପି ପତାକା ଧରି ଠିଆ କରାଇବା ଅଭିଯୋଗରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଏବେ ନିଜର ଅସଲ ଚେହେରା ଦେଖାଇଛି। ଭାରତ ସହିତ ସମସ୍ତ ପ୍ରକାର ଆମଦାନୀ ଏବଂ ରପ୍ତାନୀ ଉପରେ ରୋକ ଲଗାଇ ଦେଇଛି ତାଲିବାନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ା ପଞ୍ଚାୟତରେ ଅନଲାଇନରେ ପାଠପଢ଼ା ଜଣେ ଛାତ୍ରଙ୍କ ପାଇଁ କାଳ ହୋଇଛି। ମୋବାଇଲ ନେଟୱାର୍କ ନଥିବାରୁ ସମ୍ପୃକ୍ତ ଛାତ୍ର ଜଣକ ଗୋଟିଏ ପାହାଡ଼ ଉପରେ ଚଢ଼ିଥିଲେ। ମୋବାଇଲ ନେଟୱାର୍କ ଆସିବ, ସିଏ ପାଠ ପଢ଼ିବେ। ହେଲେ ପଥର ଧସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓଡ଼ିଶା ସଚିବାଳୟ ସେବାରେ ଖାଲିଥିବା ମୋଟ 822ଟି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ମଧ୍ୟରୁ 796ଟି ପଦ ପୂରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥ ବିଭାଗର ଅନୁମୋଦନ ପରେ ଏହି ପଦବୀ ପାଇଁ ସପ୍ତାହକ ମଧ୍ୟରେ ବିଜ୍ଞପ୍ତି ଜାରି କରିବାକୁ ଓଡ଼ିଶା ଲୋକସେବା ଆୟୋଗଙ୍କୁ ସରକାର ଅନୁରୋଧ କରିବେ ବୋଲି ଜଣାପଡ଼ିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଦେଖୁଥାନ୍ତୁ ନୟାଗଡ଼ ଲାଇଭ୍, କାରଣ ସବୁ ଖବର ଉପରେ ରହିଛି ଆମ ନଜର।